ଶାହାଙ୍କ ଆହ୍ୱାନକୁ ମୂଳମନ୍ତ୍ର କରି କାର୍ଯ୍ୟ ଆରମ୍ଭ କରିଛି ରାଜ୍ୟ ବିଜେପି। ଗତକାଲି ଭର୍ଚୁଆଲ ରାଲି ବା ଓଡ଼ିଶା ଜନସମ୍ବାଦ ରାଲି ମାଧ୍ୟମରେ 30 ଲକ୍ଷ ଲୋକ ଯୋଡ଼ି ହୋଇଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଦେଇଥିଲେ ଉଦ୍ବୋଧନ। ଓଡ଼ିଶା ପାଇଁ ଯେଉଁ ସବୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି ତାହାର ହିସାବ ଦେଇଥିଲେ। ଏହାସହ ଓଡ଼ିଶାକୁ ବିଜେପିର ଅଭେଦ ଗଡ଼ରେ ପରିଣତ କରିବା ପାଇଁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ଶାହା। ତେବେ କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ଯାହା ବି ଅବଦାନ ରହିଛି ତାହାର ଟିକିନିକ ହିସାବ ନେଇ ରାଜ୍ୟବାସୀଙ୍କ ନିକଟକୁ ଯିବ ବିଜେପି। ସେଥିପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଲିଫ୍ଲେଟ୍। ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପାଇଁ ବିପର୍ଯ୍ୟୟ ସମୟରେ ସହଯୋଗ ଓ ଓଡ଼ିଶାର ସଂସ୍କୃତି ଠାରୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ ବିକାଶର ବାର୍ତ୍ତା ବୁଥ ସ୍ତରରେ ପହଞ୍ଚାଯିବ। ଶାରୀରିକ ଦୂରତା ରକ୍ଷା କରି ଭାରତୀୟ ଜନତା ପାର୍ଟିର 2 ଜଣ ଲେଖାଏଁ କାର୍ଯ୍ୟକର୍ତ୍ତା ରାଜ୍ୟର 37,000 ବୁଥରେ ପ୍ରଚାର ପତ୍ରକୁ ବଣ୍ଟନ କରିବେ। ଚଳିତ ମାସ ଭିତରେ ଏହି କାର୍ଯ୍ୟକ୍ରମ ସମାପନ କରାଯିବ, ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଦ୍ୱିତୀୟ ପାଳିର 1 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଏକ ଲିଫ୍ଲେଟ୍ ପ୍ରସ୍ତୁତ କରିଛୁ। ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଯେଉଁ ସହଯୋଗ, ଓଡ଼ିଶାର ସଂସ୍କୃତି, ସ୍ୱାଭିମାନ, ବିକାଶ ଓ ବିପର୍ଯ୍ୟୟ ସେ ସମୟରେ ଯେଉଁ ସହଯୋଗ କରିଛନ୍ତି ତା ଲୋକମାନଙ୍କୁ ଜଣାଇବା ପାଇଁ ଶାରୀରିକ ଦୂରତ୍ୱ ରକ୍ଷା କରି ଫିଜିକାଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରି 2-2 କାର୍ଯ୍ୟକର୍ତ୍ତା ଓଡ଼ିଶାର 37,000 ବୁଥରେ ଏ ପ୍ରଚାର ପତ୍ରକୁ ବଣ୍ଟନ କରିବାର ଯେଉଁ ଯୋଜନା କରିଛୁ। ଅନ୍ୟପଟେ ବିଜେପିର ଭର୍ଚୁଆଲ ରାଲିକୁ ନେଇ ସମାଲୋଚନା କରିଛନ୍ତି ବିଜେଡି ଓ କଂଗ୍ରେସ। ଶାହା କେବଳ ଦଳୀୟ ନେତାଙ୍କ ମନୋବଳ ବଢ଼ାଇବା ପାଇଁ ଏଭଳି କହିଛନ୍ତି, ଏହାଦ୍ୱାରା କୌଣସି ଫରକ ପଡ଼ିବନି ବୋଲି ବିଜେଡି କହିଛି। ସେପଟେ ବର୍ତ୍ତମାନ ରାଜ୍ୟରେ ବିଜେଡିର ଗଡ଼ ରହିଛି, ଆଗକୁ କାହା ଗଡ଼ ହେବ କିଛି କହିହେବ ନାହିଁ ବୋଲି କହିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ତେଣୁ ଏଥିରେ ବିଜେଡିର କିଛି ବ୍ୟତିଗ୍ରସ୍ତ ହେବାର ନାହିଁ, ଏଟା ତାଙ୍କ ଧାରାବାହିକ ରୁଟିନ କାର୍ଯ୍ୟକ୍ରମ ଏବଂ ସେଟାକୁ କରିଛନ୍ତି। ତେଣୁ ତାଙ୍କର ଦଳୀୟ ଯେଉଁମାନେ କର୍ମକର୍ତ୍ତା କି ତାଙ୍କୁ ସେ ଆହ୍ୱାନ ଦେଇଥିବେ ଯେ ଆମେ ଅବୈଧ ଦୁର୍ଗ କରିବା, ଏଇଟା ଭବିଷ୍ୟତ କହିବ। ସେ ଗତକାଲି ତାଙ୍କ ନିଜ ଦଳର ଭାରତୀୟ ଜନତା ପାର୍ଟିର ପ୍ରଚାର ଏବଂ ପ୍ରସାର କରିବାକୁ ଆସିଥିଲେ। କୋଭିଡ଼ ସହିତ କରୋନାରେ ଯେଉଁ ଓଡ଼ିଶା ଆକ୍ରାନ୍ତ ହେଇଛି ଏହା ପ୍ରତି ତାଙ୍କର ବିଲକୁଲ ମଧ୍ୟ ଚିନ୍ତା ନାହିଁ, ଏଣୁକରି କଂଗ୍ରେସ ଦଳ ଏହାକୁ ନିନ୍ଦା କରୁଛି। ବର୍ତ୍ତମାନ ତ ବିଜେଡ଼ିର ଦୁର୍ଗ ହେଇକି ଅଛି, ଆଗାମୀ ଦିନରେ ଦେଖାଯିବ କାହାର ଦୁର୍ଗ। ବାତ୍ୟା ଫୋନିର ବିପର୍ଯ୍ୟୟ ହେଉ ବା ବାତ୍ୟା ଅମ୍ଫାନ ଦ୍ୱାରା ଓଡ଼ିଶାରେ ହୋଇଥିବା କ୍ଷୟକ୍ଷତି, ଅବା ହେଉ ରାଜ୍ୟରେ ଶିଳ୍ପ, ଶିକ୍ଷା ଓ ଗମନାଗମନର ଭିତ୍ତିଭୂମିର ବିକାଶ, ସବୁଥିରେ ଆର୍ଥିକ ସହାୟତା ଓ କେନ୍ଦ୍ରୀୟ ଯୋଜନା ମାଧ୍ୟମରେ ସହଯୋଗ ବଢ଼ାଇଛନ୍ତି କେନ୍ଦ୍ର ସରକାର। ସେପରି ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତିକୁ ଡିଜିଟାଲ ମିଡିୟମରେ ପାଳନ କରି ବିଜେପି ଉଦାହରଣ ସୃଷ୍ଟି କରିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଦର୍ଗଷ୍ଟ।